ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ବାର୍ଷିକ ସାଧାରଣ ସଭା ଓ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଗାଡ଼ି 25/9/2019 ତାରିଖ ଦିନ ପୂର୍ବାହ୍ନରେ ଦୋଛକିସ୍ଥିତ ସଂଘର ନୂତନ କାର୍ଯ୍ୟାଳୟ ପରିସରରେ ଲୋକାର୍ପିତ ଉତ୍ସବ ଆୟୋଜିତ ହୋଇଯାଇଛି। ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପାରାଦ୍ୱୀପର ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ପାରାଦ୍ୱୀପ ବ୍ଲକ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ସଂଘର ଆମ୍ବୁଲାନ୍ସକୁ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆମ୍ବୁଲାନ୍ସ ଲୋକାର୍ପଣ ସଭାରେ ମୁଖ୍ୟ ଅତିଥି ଡକ୍ଟର ଧୀର ଏହିଭଳି ସେବାମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମିଶ୍ର ଏହି ଆମ୍ବୁଲାନ୍ସ ଟୋଲ୍ ଫ୍ରି ନମ୍ବରକୁ କୁଜଙ୍ଗ ପାରାଦ୍ୱୀପ ଅଞ୍ଚଳରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ପରାମର୍ଶ ଦେଇଥିଲେ। ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଆମ୍ବୁଲାନ୍ସ ସେବା ପାଇଁ ପାରାଦ୍ୱୀପରୁ କଟକ 800 ଟଙ୍କା ଏବଂ ପାରାଦ୍ୱୀପରୁ ଭୁବନେଶ୍ୱର ମାତ୍ର 1000 ଟଙ୍କାରେ ନେଇପାରିବେ ଏବଂ ଆମ୍ବୁଲାନ୍ସ 24 ଘଣ୍ଟା ସେବା ପାଇଁ ପ୍ରସ୍ତୁତ ରହିବ ଓ ଆମ୍ବୁଲାନ୍ସର ସେବା ପାଇଁ ଯୋଗାଯୋଗ ମଧ୍ୟ ହୋଇପାରିବ। ପରେ ପରେ ସଂଘର ସାଧାରଣ ପରିଷଦ ବୈଠକ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶ୍ରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନାମ ଚରଣ ସ୍ୱାଇଁ, ଉପାଧ୍ୟକ୍ଷ ଗୋପାଳ କୃଷ୍ଣ ପରିଜା, ସମ୍ପାଦକ ରଞ୍ଜିତ କୁମାର ବେହେରା, ବିଭ୍ରାଂଶୁ ଶେଖର ଲେଙ୍କା, ମାନସ ରାଉତ, ରାମକୃଷ୍ଣ ପରିଜା, ବାପିପାଣି ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବାର୍ଷିକ ଆୟ ବ୍ୟୟର ହିସାବ, ବିଶ୍ୱକର୍ମା ପୂଜାରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ମେଢ଼, ମୂର୍ତ୍ତି ଓ ଆଲୋକ ସାଜସଜ୍ଜା କରିଥିବା ପପି ଡେକୋରେଟର ମାଲିକ ଶିଶିର କୁମାର ଦାସ, ମୂର୍ତ୍ତିକାର ତପନ କୁମାର ରଣା ଓ ଆଲୋକ ସଜ୍ଜାରେ ପ୍ରଭାଂଶୁ ଗିରିଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛା ଓ ସ୍ମାରକୀପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୟ କୁମାର ସାମନ୍ତରାୟ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।